ଏ ଯେମିତି ଆମର ମହାପାପୀ ହେଉଛି କିଏ ନରେନ୍ଦ୍ର ମୋଦି ଲୁଟ୍ କରିଦେଲା ଦେଶଟାକୁ ଏଗାରଟା ଏରୋଡ୍ରମ୍ ବିକ୍ରି କରିଛି ସେ ଗୁଜୁରାଟ ସହ ସାତଟା ବନ୍ଦର ବିକ୍ରି କରିଛି ସେ ତେସ୍ତରିଟା ଇଣ୍ଡଷ୍ଟ୍ରି ବିକ୍ରି କରିଛି ସେ ଏଇନା ତାଙ୍କର ବିଜେପିର ଫଣ୍ଡ ଚଉରାଳିଶ ହଜାର କୋଟି ଗୋଟେ ଘର ଭଡ଼ାରେ ଥିଲେ ଏଠି ସେମିତି ନବୀନ ବାବୁ ଯେତେବେଳେ ଆସିଲେ ତାଙ୍କୁ ଚାନ୍ଦା କରି ଅଣା ହେଇଥିଲା ଯିଏ ଚାନ୍ଦା ଦେଇଥିଲେ ସେ ଏଇନା ବିଦାୟ କିଏ କିଏ ଦିଲୀପ ରାୟ ଢୋ ବିଜୟ ମହାପାତ୍ର ଢୋ ନଳିନୀ ଠୋ ସେ ଚାଲିଗଲାଣି ରାମକୃଷ୍ଣ ପଟ୍ଟନାୟକ ଠୋ ସେ ଉଡ଼ୁଛନ୍ତି ଆସିଲେ କିଏ ପ୍ୟାରି ମହାପାତ୍ର ସେ ରାମ୍ପିଲେ ଆଇଏସ୍ ଛାଞ୍ଚ ପୁରେଇକିରି ପୁଳେ ଭର୍ତ୍ତି କରିଦେଲେ ନବୀନ ଫଣ୍ଡରେ ଯେତେବେଳେ ସେ ଦେଖିଲେ ଏତେ ଫଣ୍ଡ ହେଇଗଲାଣି ସେ ଭାବିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି ତାଙ୍କ ଲୋଭ ଲଢ଼େଇଲା ସେ ଢୋ ତାପରେ ଏଇନା ପାଣ୍ଡିଆନ ପାଣ୍ଡିଆନ ପୁରା ଲୟାନ ନବୀନ ପଟ୍ଟନାୟକ ସାତ ଜନ୍ମରେ ତା ବାପା ଯେ ଦେଖିନଥିବ ଏତେ ପଇସା ବିଜୁ ପଟ୍ଟନାୟକ ଘର ଧର ବିକ୍ରି କରି ରାଜନୀତି କରିଛି ପଇସା କମେଇଥିଲା ମମତାଙ୍କ ପାଇଁ ଜାଣିଥାନ୍ତୁ ଆପଣମାନେ କଳିଙ୍ଗ ଚୁଜ୍ ଦେଇଥିଲା ମମତା ତାଙ୍କୁ ସାଇକେଲ ଟେଣ୍ଡର ଦେଇଥିଲା ତାଙ୍କୁ ସେତେବେଳେ ଇଣ୍ଡିଆରେ ସାଇକେଲ ହେଉନଥିଲା ଗ୍ରୀନ ମଣ୍ଡଲ ରାଲେ ଫରେନ୍ରୁ ଗୋଟେ ଗୁଜୁରାଟି ନିଏ ମହତାବ ଥିଲେ କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ବିଜୁ ପଟ୍ଟନାୟକ କହିଲା ମୋତେ ଟିକିଏ ମନୁଷ୍ୟ କରିଦିଅ ନା ତା ଶଳା ନାଁରେ ଦିଆହେଲା ଏ ପିଲା ଶିକ୍ଷିତ ପିଲା ଜାଣିଥାଉ ତୁମେ କେତେ ଜନ୍ମ ଲାଗିବ ତୁମକୁ କରିବା ପାଇଁ ତା ଶଳାକୁ ଦିଆଗଲା ବିଜୁ ପଟ୍ଟନାୟକ ଶଳା ମୋତେ ମହତାବ ନିଜେ କହିଛନ୍ତି ତା ଶଳାକୁ ଦେଲେ ତା ଶଳା ନାଁରେ ହେଲା ସେ ସାଇକେଲ ଟେଣ୍ଡର ତା ଶଳା ଯେଉଁ ଗୁଜୁରାଟି ଇଣ୍ଡିଆ ଯାକ ତାର ଏଜେନ୍ସି ଥିଲା ସାଇକେଲ ଆଣୁଥିଲା ଗ୍ରୀନମଣ୍ଡ ରାଲେ ହମ୍ବର ତାକୁ ଦେଇଆ ହେଇଗଲା ଗୋଟେ ସାଇକେଲରେ କୋଡ଼ିଏ ଟଙ୍କା ପ୍ରଫିଟ୍ 13 କୋଟି ଟଙ୍କା ପାଇଲା ସେ ବାବଦରେ ଶୁଣ 13 କୋଟି ଟଙ୍କା ପାଇଲା ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ ହେଲା ତିନିଟା ଜାହାଜ କିଣା ହେଲା ଖାଲି ସେତିକି ନୁହଁ ମହତାବ କହିଛନ୍ତି ସୁରେନ୍ଦ୍ର ସେତିକି ନୁହଁ 2000 ଏକର ଜମି କଳିଙ୍ଗ ଟ୍ୟୁସ୍ ଜମି ଦେଲି ତାକୁ ଚୌଦ୍ୱାରରେ ଓଡ଼ିଶାର ବଜେଟ୍ ଥିଲା 300 କୋଟି ତାକୁ 3 କୋଟି ଲୋନ୍ ଦେଲି ଆଉ ଯେମିତି ସେ ଷ୍ଟେବୁଲ୍ ହେଇଗଲା ଇଣ୍ଡିଆନ୍ ଏୟାରଲାଇନ୍ସ ହେଲା ନେହୁରୁକୁ ଯାଇ କହିଲା କହିଲା ନେହୁର ଇଏ ହରେକୃଷ୍ଣ ମହତାବ 20ଟା ଏମ୍ପିରେ ଡେପୁଟି ଲିଡର ତୁମେ ଦିଲ୍ଲୀ ଫିରେ ଫରେନ୍ ଯାଇଥିବ ଯେମିତି ପ୍ୟାରି ଇଏ ଫରେନ୍ ଯାଇଥିଲା ହେଇଯିବ ବୋଲି ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ଯାଇ ଫରେନ୍ ଥିଲା ପଳେଇ ହେଲା ଉଡ଼ିକିରି ସେମିତି ନେହୁରୁକୁ କହିଦେଲା ନେହୁରୁ କ'ଣ କଲେ ଆକୁ ମୁଖ୍ୟମନ୍ତ୍ରୀ ବିଧାୟକ ବମ୍ବେ ରାଜବଳଗିରି ପଠେଇଦେଲେ କହିଲେ ସୁରେନ୍ଦ୍ର ବିଜୁ ପଟ୍ଟନାୟକ ହେଉଛି ଏଇୟା ତେଣୁ ମନେ ରଖିଥିବ ମୁଁ ତାଙ୍କ ମୁଁ ଗୁରୁ ହେଲେ ହରେକୃଷ୍ଣ ମହତାବ ସେ କ୍ଷତ୍ରିୟ ଘରେ ଜନ୍ମ ରଜା ଘରେ ଜନ୍ମ ତାଙ୍କର ଅପାର ରାଜ୍ୟ ବିକାଶ ପାଇଁ ରାଜରାଜୁଡ଼ାକ ଯେଉଁ ଗଣଜାତ ମିଶ୍ରଣ ବଲ୍ଲଭ ଭାଇ ପଟେଲ ଏଡ଼େ ବଡ଼ ଭାରତ ବର୍ଷ ଏଡ଼େ ବଡ଼ ଓଡ଼ିଶା ହେଇଛି ହରେକୃଷ୍ଣ ମହତାବ ତାଙ୍କଠୁ ମୁଁ ଶୁଣିଛି ତେଣୁ ପାଣ୍ଡିଆନ ଆସିଗଲେ ୟାର କଣା ଭାରି ଜୋର ପ୍ୟାରିର ଥିଲା ଛୋଟ କଣା କେଞ୍ଚିକିରି କଣା କରେ ୟାର କଣା ଖାଲି ହାତ ଯାଉଛି ଆଉଛି ଏ ଯେତେ ଅଣ ଓଡ଼ିଆ ଓଡ଼ିଶାର ଡେଭଲପମେଣ୍ଟ ହେଉଛି ସବୁ ନୋଟ ନେଇ ତା ଭିତରେ ପୁରେଇ ଦିଆହେଉଛି ଘୋଡ଼ାରେ ଥିଲା ବିଜେଡ଼ି ଅଫିସ 350 କୋଟି ଟଙ୍କାର ଶଙ୍ଖ ଭବନ 3500 କୋଟି ଟଙ୍କାର ଏଇନା ହେଉଛି ତାଙ୍କର ଫଣ୍ଡ ଚାନ୍ଦା କରି ତାଙ୍କୁ ନ୍ୟାୟ ଅଣା ହେଇଥିଲା ନବୀନ ବାବୁଙ୍କୁ କେତେବେଳେ କାହାର ପରିବର୍ତ୍ତନ ହେବ କହିପାରିବନି କେହି ତେଣୁକରି ସମୟକୁ ଅପେକ୍ଷା କର 2024 ଆଦର୍ଶ ଦେଖେଇବ ପୃଥିବୀ କି ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର ଶରତ ପଟ୍ଟନାୟକ ଏଠି ହେବ ମୁଖ୍ୟମନ୍ତ୍ରୀ